ଫୁଲିଯାଏ, ତାପରେ ବେଶୀ 2-3 ଦିନ ହେଇଗଲେ ରକ୍ତ ବି ପଡ଼େ ଆଉ ବଥା ଲାଗୁଥାଏ। ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା। ସାର୍ ନମସ୍କାର, ମୁଁ ଖଣ୍ଡଗିରିରେ ରୁହେ। ମୋ ନାଁ ହେଲା ରୂପଶ୍ରୀ ବଳ ଆଉ ମୁଁ ହାଉସ୍ ୱାଇଫ୍। ମୋର ଏଇଟା 15 ବର୍ଷ ହେଇଗଲାଣି ପାଇଲ୍ସଟା। ଆଉ ଯେତେବେଳେ ବାହାରେ ମୋର ଏମିତି ଫୁଲିଯାଏ, ତାପରେ ଯଦି ମୁଁ ତ ଏଥିରେ କିଛି ମେଡ଼ିସିନ ଖାଇନଥିଲି, ଫୁଲିଯାଏ, ତାପରେ ବେଶୀ 2-3 ଦିନ ହେଇଗଲେ ରକ୍ତ ବି ପଡ଼େ ଆଉ ବଥା ଲାଗୁଥାଏ। ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା। ଏ 15 ବର୍ଷ ହେଲାଣି, କିନ୍ତୁ ଯେହେତୁ ମୁଁ ଭେଜିଟେରିଆନ୍, ମୋର ଏତେ ବାହାରେନି, କିନ୍ତୁ ମୁଁ କେଉଁ ଡକ୍ଟର ଦେଖେଇ ନଥିଲି। ଆଉ ପ୍ରଥମ ଥର ମୁଁ ଏଇ କ୍ଲିନିକ୍କି ଆସିଛି। ମୁଁ ଏଇ ପୁଷ୍ପା କ୍ଲିନିକ୍ ବିଷୟରେ ମୁଁ ଆକ୍ଚୁଆଲି ଦିନେ ମୁଁ ଫେସବୁକ୍ ଚଲାଉଥିଲି, ସେ ଫେସବୁକ୍ରୁ ମୁଁ ପାଇଲି। ଆଉ ବରମୁଣ୍ଡାରେ ପୁଷ୍ପା କ୍ଲିନିକ୍ ବିଷୟରେ ଅନ୍ୟମାନଙ୍କ ପାଖରୁ ସବୁ ଯିଏ ତାଙ୍କର ଛାଡ଼ିଥିଲେ, ମୁଁ ସବୁ ଦେଖିଲି। ତାହେଲେ ମୁଁ କହିଲି, ହଉ, ମୁଁ ତ କେଉଁଠି ଖାଇନି, ତାହେଲେ ଏଠି ଯାଇକି ମୁଁ ଟିକେ ଦେଖେଇବି ବୋଲି। ତ ମୁଁ ଏଠିକି ଆସିଲା ପରେ ମୁଁ ପ୍ରଥମ ମାସ ଖାଇଲି ଯେତେବେଳେ, 15-20 ଦିନ ଭିତରେ ମୋର ଟିକେ କମିଗଲା, ରକ୍ତପଡ଼ା ବି କମିଲା ଆଉ ଯେଉଁ ଫୁଲିଥିବାଟା ସେଟା ବି ମୁଁ ଫିଲ୍ କଲି କମିଗଲା। ଆଉ ମୁଁ ମୋତେ ସାର୍ ମନା କରିଥିଲେ କଦଳୀ ନ ଖାଇବା ପାଇଁ, ମୁଁ କଦଳୀ ଦିନେ ଖାଇଥିଲି। ତାପରେ ଟିକେ ମୋତେ ଫିଲ୍ ହେଲା ବାହାରିଲା ଭଳିଆ, ପୁରା ଯେଉଁ କମିଥିଲା ସେଟା ଟିକେ ସାମାନ୍ୟ ବଢ଼ିଲା ଭଳିଆ ଲାଗିଲା। ତାପରେ ମୁଁ ସାର୍ଙ୍କ ପାଖକୁ ଆସି ମେଡ଼ିସିନ ଖାଉଛି। ମୋର ଏଠି ଇଞ୍ଜେକ୍ସନ୍ କି ଅପରେସନ୍ ବଗେରା କିଛି ବି ହେଇନି, ଖାଲି ଓନ୍ଲି ମାନେ ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା ମୋର ଭଲ ହେଉଛି। ଏତିକି କହିବି ସମସ୍ତଙ୍କୁ। ଆଉ ମୁଁ ତ କେଉଁଠି ଖାଇନଥିଲି, ଏଠି ପ୍ରଥମ ଥର ଆସିକି ଏଠି ଖାଇଲି। ଆଉ ବିନା ଅପରେସନ୍ ଆଉ ଇଏରେ ବି ଇଞ୍ଜେକ୍ସନ୍ ଦ୍ୱାରା, ଇଏ ମେଡ଼ିସିନ ଦ୍ୱାରା ଭଲ ହେବ ଆଉ ମୋର ବି ଭଲ ହେଉଛି। ଆପଣମାନେ ଏଇଠିକି ଆସନ୍ତୁ। ଆଉ ସାର୍ମାନେ ବି ଭଲ, ସମସ୍ତେ ଭଲ ମେଡ଼ିସିନ ଦେଉଛନ୍ତି, ଭଲ ସମସ୍ତ ସାର୍ମାନଙ୍କ ବ୍ୟବହାର ବି ବହୁତ ଭଲ। ଏଠି ଆସିକି ଆପଣମାନେ ମେଡ଼ିସିନ ଦ୍ୱାରା ଭଲ ହେଇପାରିବେ, ଏତିକି ଆପଣମାନଙ୍କୁ କହୁଛି ଆଉ।